ସମୁଦ୍ର କୂଳ ଦୋକାନ ଚାଲିଛି। କଣ ଭାଇ କୋଉଠୁ ଆସିଛ ତୁମେ? ପୁରୀ ସାହି? କୋଉ ସାହି? ଯତଟା। କଣ ପଢାପଢି କରୁଛ? ପ୍ଲସ୍ ଟୁ ସାଇନ୍ସ। କୋଉ କଲେଜ? ଏସିଏସ୍। ଆଚ୍ଛା, ଆଉ କେମିତି ଭିଡ଼ ଏମିତି ହେଉଛି ନା ସବୁବେଳେ ଭିଡ଼ କେମିତି ହେଉଛି? ସବୁବେଳେ ଏମିତି ଭିଡ଼ ନା ରଜ ପାଇଁ ରଥଯାତ୍ରା ପାଇଁ ଭିଡ଼ ଅଛି? ଆଉ ସେ ଯୋଉ ମଟର ବାଇକ୍ ଫାଇକ୍ ସବୁ ଥିଲା ଏଠି ଅଛି ନା ନାହିଁ? ହଁ, କୋଉ ପଟେ ବସିଛ? ଇଏ ହେଉଛି ସମୁଦ୍ର କୂଳ ପୁରୀ ହୋଟେଲ ପାଖାପାଖି ଆମେ। ଦେଖନ୍ତୁ ଭିଡ଼ ଭାଇ କେତେ ଲେଖା ଯାଉଛେ ବ୍ୟାଗ ଗୁଡ଼ାକ। ଏଠି ଗୋଟେ ବାଲୁକା ଶିଳ୍ପୀ କିଏ ଆପଣ କରିଛନ୍ତି ଏଇଟା? ନମସ୍କାର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟଟା ଟିକେ ଦେବେ? ପ୍ରତାପ ପରିଡ଼ା। ଆଚ୍ଛା, ଆପଣ ସବୁଦିନ ଏଠି କରୁଛନ୍ତି ନା? ଆଚ୍ଛା, ଆଜି ଶିବଙ୍କର କାହିଁ କରିଛନ୍ତି? ସବୁଦିନ ଶନିବାର ସବୁ ଶନିବାର ଶିବଙ୍କର କରୁଛନ୍ତି। ଆଚ୍ଛା, ଏଇ ଜାଗାରେ ପାର୍ଟିକୁଲାରଲି ଏଇ ଜାଗାରେ କରୁଛନ୍ତି ନା? ଆପଣ କୋଉ ସାହିର? ପୁରୀ ଦୋଳମୁଣ୍ଡେ ସାର। ଆପଣ ଦେଖନ୍ତୁ, ପୁରୀ ହେଉଛି ସଂସ୍କୃତିର ସହର, ପରମ୍ପରାର ସହର, ଓଡ଼ିଆ ପ୍ରାଣର ସହର। ସେଠି କଳାକାରଠୁ ଆରମ୍ଭ କରି ଚିତ୍ରକାର, ସଙ୍ଗୀତକାର ଆଉ ଜଗନ୍ନାଥ ସଂସ୍କୃତି ପ୍ରେମୀର ସବୁ ଉତ୍ସାହୀ ଓଡ଼ିଆ, ହିନ୍ଦୁ ଆଉ ଭାରତୀୟ ସବୁ ଏକାଠି ହେଉଛନ୍ତି। ଆଜି ଆମେ ଅଛୁ ସମୁଦ୍ର କୂଳରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣ କୋଉଠୁ ସବୁ ଆସିଛନ୍ତି? ଆଜ୍ଞା, କୋଉଠି ଆସିଛନ୍ତି ଆପଣ? ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜରୁ ଆସିଛନ୍ତି? ନାଇଁ, ବେତନଟିରୁ। ଆମେ ଭେଟିଥିଲେ କି ଆଉ ଟିକେ ଆଗରୁ? ନାଇଁ, ଆଚ୍ଛା ଆଚ୍ଛା। ଆପଣ ବରହମପୁର ଆସିଛନ୍ତି? ସଦାବେଳେ ପୁରୀ ଆସନ୍ତି ନା ଫ୍ରିକ୍ୱେଣ୍ଟଲି ଆସନ୍ତି? ନାଇଁ, ରଥଯାତ୍ରା ରହିବ ବନ୍ଦ ରହିବ ନା କଣ? ଆଚ୍ଛା ଆଚ୍ଛା। ଆପଣ ଭାଇ, ଆପଣ ବି ସେଇ ବରହମପୁର? ଆଚ୍ଛା, ଆପଣ ସବୁ ଏକାଠି ଢେଙ୍କାନାଳ? ଆଚ୍ଛା, ଯା ହଉ। ଆଉ ଢେଙ୍କାନାଳର କୋଉଠି ଟାଉନ ନା? ଆଚ୍ଛା, ଆପଣ ସବୁ ଭାଇ କଲିଙ୍ଗ ମାନେ କୋଉଠି? ଆନ୍ଧ୍ର? ହିଞ୍ଜିଳିକାଠୁ? ଆଚ୍ଛା ଆଚ୍ଛା, ଗଞ୍ଜାମ। ଇଏ ହଉଛି ଆମର ପୁରୀ ମହୋଦଧୀ କୂଳ ନାଇଁ, ଆଉ ଶିବଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ଅଛୁ। ଆଉ ସାମ୍ନାରେ ଅଛନ୍ତି କଳାକାର, ଶିଳ୍ପୀକାର, ଯିଏକି ଏଠି ବାଲିରେ ଯାହାକୁ କହୁଛନ୍ତି ବାଲୁକା ମୂର୍ତ୍ତି ନାଇଁ। ଆପଣ କେତେ ଦିନରୁ ଆରମ୍ଭ କଲେଣି? ହେଇଗଲାଣି 4-5 ବର୍ଷ। 4-5 ବର୍ଷ ହେଲାଣି। ଆଉ କୁଆଡ଼େ ବାହାରକୁ ଯାଇଛନ୍ତି ନା? ପ୍ରୋଗ୍ରାମରେ ଯାଇଛି। ପ୍ରୋଗ୍ରାମରେ ଯାଇଛନ୍ତି? ଆଚ୍ଛା, ଏଇଠି ଆପଣ ପ୍ରଫେସନ ଆଉ କିଛି ଅଲଗା ଅଛି ନା ଏଇ ଜିନିଷ ମାନେ? ନାଇଁ, କିଛି ନାହିଁ, ଏଇ ପ୍ରଫେସନ। ଟୁରିଷ୍ଟ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ନୂଆ ନୂଆ ସବୁଦିନ ଗୋଟେ କରେ। ଆଚ୍ଛା, ଆପଣ ଏଥିରେ ଫାଇନାନ୍ସିଆଲ ବେନିଫିଟ କେମିତି ପାଉଛନ୍ତି? ଫଟୋ ଉଠେଇଲେ କିଏ କେମିତି ଡୋନେଟ କରୁଛନ୍ତି? ଆଚ୍ଛା ଆଚ୍ଛା। ଆଉ କିଛି ଆପଣଙ୍କର ଆସୋସିଏସନ ଅଛି ଏଠି? ଆପଣଙ୍କ ଏଠି ତ ସୁଦର୍ଶନ ମହାରଣା, ଯିଏ ସେ ବହୁତ ନାଁ କରିଛନ୍ତି ଆମର। ହଁ, ସୁଦର୍ଶନ ସୁଦର୍ଶନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛନ୍ତି ଆମକୁ। ଆପଣଙ୍କୁ ବର୍ତ୍ତମାନ ଜଗନ୍ନାଥ ସାହା ହେବେ ସବୁ ଏତେ ଟୁରିଷ୍ଟ ଅଛନ୍ତି, ହଜାର ହଜାର ଲୋକ ଡେଲି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ପ୍ରୋତ୍ସାହନ ନିଶ୍ଚୟ ମିଳିବ ଏତିକି ଆମେ କାମନା କରୁଛୁ। ହଁ, ଆପଣଙ୍କୁ କେମିତି ଲାଗୁଛି? ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ।
ପ୍ରୋତ୍ସାହନ ଦେବା ପାଇଁ ଆପଣ କିଛି ଏଠି ଆଗ ପ୍ରୋତ୍ସାହନ ଦେବା ପାଇଁ ଆଗବର ହେବେ ଏବେ ପାଣି ଆସିଗଲା ପୁରା ପାଖାପାଖି ପାଣି ଆସିଗଲା ହଁ ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ ଆପଣଙ୍କର ଧୈର୍ଯ୍ୟକୁ ଧନ୍ୟବାଦ ହଁ ଆପଣଙ୍କର କାରିଗରୀ କୌଶଳକୁ ଧନ୍ୟବାଦ ଆଉ ଆପଣଙ୍କର ବାଲୁକା ଶିଳ୍ପୀକାର ଆପଣ ଯେଉଁ ଅଛନ୍ତି ଯେଉଁ ଉତ୍ସାହ ନେଇ କରୁଛନ୍ତି ସେଥିପାଇଁ ଆମେ ଢେର ସାରା ସାଲ୍ୟୁଟ୍ କରୁଛୁ ଆଉ ଆଶା କରୁଛୁ ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଦେଶ ବିଦେଶରେ ନାଁ କମାନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏଇଟା ହେଉଛି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଏନ୍ପିଏଫ୍ସି ଆପଣ ଫେସବୁକ୍ରେ ଦେଖିପାରିବେ ବର୍ତ୍ତମାନ ଲାଇଭ୍ ଚାଲିଛି ଅଛି ଆପଣ ସବୁ ଏନ୍ପିଏଫ୍ସି ଜାଣିଛନ୍ତି ଜାଣିଛନ୍ତି ଆପଣ ଏନ୍ପିଏଫ୍ସି ଆପଣ ଓଡ଼ିଶା ଲୋକ ବାହାରେ ରହୁଛନ୍ତି ଆପଣଙ୍କ ଚେହେରା ଦେଖିଲେ ଜଣାପଡୁଛି ଆପଣ ଯେମିତି ପଞ୍ଜାବ ପଞ୍ଜାବରୁ କୋଉଠୁ ଆସିଛନ୍ତି ହଁ ଷ୍ଟାଇଲ ଗେଟଅପ୍ ହଁ ବରହମପୁର ନା କଣ ବରହମପୁର କଟକର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଖୋଲି ଦିଅନ୍ତୁ ଖାଲି ଏନ୍ପିଏଫ୍ସି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ହେଲା ଆଉ ୟୁଟ୍ୟୁବରେ ଅଛି ମୋର ସନ୍ଦେଶ ଲାଇଭ୍ ଦେଖିଦିଅନ୍ତୁ ରାଜ୍ୟ ଏଇଟା ନୁହଁ ଏଇଟା ପେଜ୍ଟା ଏଇଟା ଗ୍ରୁପ୍ଟା ବିଜେପି ଗ୍ରୁପ୍ ଭାଇ ଆମର ଦେଖୁଛନ୍ତି ଏଠି ଲାଇଭ୍ ଦେଖୁଛନ୍ତି ଫୋନ୍ରେ ଦେଖିଲେ ଲାଇଭ୍ ଦେଖୁଛନ୍ତି ଦେଖାଯାଉଛି ଲାଇଭ୍ ହଁ ଯା ହଉ ଧନ୍ୟବାଦ ଭାଇମାନେ ଯେଉଁମାନେ ଅଛନ୍ତି ଟିକେ ଲାଇଭ୍ ସିଲେକ୍ଟ କରିଦେବେ ଆଉ ୟୁଟ୍ୟୁବରେ ଶ୍ୟାମ ଦାସ ଲାଇଭ୍ ଦେଖିଲେ ଆପଣ ଜାଣିପାରିବେ ସବସ୍କ୍ରାଇବ୍ କରିଦେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରୀ ସମୁଦ୍ର କୂଳରୁ ଆମେ ଜୟ ଜଗନ୍ନାଥ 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 ଆଉ ବୁଲିବା ବୁଲିବା ଆଚ୍ଛା ଆଉ ଭାଇ କୋଉଠି କୋଉଠି ଅଛି କ'ଣ ଦେଖିବା ପାଇଁ ଆଗକୁ ଯିବା ଚାଲନ୍ତୁ।